କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କୋଉ ମ୍ୟାଚ୍ ବି ଦେଖିବାକୁ କିଛି ଅଛି, ବିକଜ୍ ମୁଁ ରାଉରକେଲାରେ ରହେ, ମୁଁ ଗୋଟେ ଷ୍ଟୁଡେଣ୍ଟ ଏଇଠିର, ତ କୋଉ ବି ମ୍ୟାଚ୍ ଦେଖିବି ତ ମୁଁ ବହୁତ ହ୍ୟାପି ଫିଲ୍ କରିବି କି ଆମ ଓଡ଼ିଶାରେ ହେଉଛି ଘରେ। କିଛି ଜଣା ନାହିଁ, ମୁଁ ସେମିଫାଇନାଲ୍ର ବି ଚାନ୍ସେସ୍ ଅଛି ନା ଟିକେଟ୍ ପାଇବାର, ତ ମୁଁ ହୋପ୍ କରୁଛି କି ଇଣ୍ଡିଆ ସେମିଫାଇନାଲ୍ସରେ ରହିବ ତାକି ଆମେ ଆହୁରି ଏନ୍ଜୟ କରିବୁ ସେଇଟା। ଆକ୍ଚୁଆଲି ମୁଁ ନା ରାଉରକେଲାରେ ରହିବିନି 13 ତାରିଖରେ, ତ ସେଇଟା ନ ପାଇଲେ ବି ଚଳିବ, ବଟ୍ ମୁଁ ସେମିଫାଇନାଲ୍ସଟା ନେବି ଆଉ ମୁଁ ଇଣ୍ଡିଆକୁ ଅଲ୍ ଦି ବେଷ୍ଟ କହିବି କି ସେ ସେମିଫାଇନାଲ୍ସରେ ଆସୁ, ତାକି ମୁଁ ଆସିବ ନିଶ୍ଚିତ।